ଜୟ ଜଗନ୍ନାଥ। ଜୟ ଉତ୍କଳ କଳାକାର ମହାସଂଘ। ଉତ୍କଳ କଳାକାର ମହାସଂଘର ଚତୁର୍ଥ ବୈଠକ ଜୁଲାଇ 5 ତାରିଖ ଶୁକ୍ରବାର ଅପରାହ୍ନ 4 ଘଟିକା ସମୟରେ ସୁଶ୍ରୁତ ହସ୍ପିଟାଲଠାରେ ଅନୁଷ୍ଠିତ ହୋଇଥିଲା। ଉତ୍କଳ କଳାକାର ମହାସଂଘର ରାଜ୍ୟ ସଭାପତି ଡାକ୍ତର ଚିଦାତ୍ମିକା ଖଟୁଆ ଏବଂ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ବାଦଲ ରାଉତ ସଂଘର ଉନ୍ନତି ପାଇଁ ମତ ପ୍ରକାଶ କରିଥିଲେ। ଆଜିର ବୈଠକରେ ପୁଷ୍ପା ପଣ୍ଡା ଏବଂ ଡାକ୍ତର ସୋନାଲି ମୋନାଲିସା ସାମଲ, ଜଜ୍ ତିହାଡ଼ି ବିନାୟକ ମିଶ୍ର ଏବଂ ଉର୍ମିଳା ମିଶ୍ର ଏବଂ ଉତ୍କଳ କଳାକାର ମହାସଂଘର ପ୍ରତିଷ୍ଠାତା କୈଳାସ ନାୟକ ସଂସ୍କୃତିର ବିକାଶ ପାଇଁ ମତାମତ ରଖିଥିଲେ। ଜୟ ଜଗନ୍ନାଥ।